ଯେତେବେଳେ ପୋଖରୀ ଗୋଳି ହୁଏ ମାଛ ମାରିବା ପାଇଁ ବହୁ ପ୍ରକାର ଜାଲ ପଶେ ପାଣିଟା ଫେଣ୍ଟି ହେଇଯାଏ ପଙ୍କରେ କେରାଣ୍ଡି ମହୁରାଡ଼ି ଗୁଡ଼ାକ ସବୁ ଉପରେ ଭାସନ୍ତି ଏ ଯେଉଁ ଲୋକଗୁଡ଼ାକ ଯାଉଛନ୍ତି ଫରଫର ହେଇ ଏଗୁଡ଼ା କେରାଣ୍ଡି ମହୁରାଡ଼ି ରାଙ୍କର ଖାତିର ନାହିଁ ଅସଲ ଭାକୁର ରୋଇ ବାଳିଆ ଷଉଳ କଂଗ୍ରେସ ଜାଲରେ ଅଛନ୍ତି 2024 ବଢ଼ିଆ ହେବ କାହା ପାଇଁ ବଢ଼ିଆ ହେବ ନରେନ୍ଦ୍ର ମୋଦିଙ୍କ ପାଇଁ ସେ ଯେଉଁ GST ଲୋଡ଼ କରି ସାରା ଇଣ୍ଡିଆ ଯାକ ନେତାଙ୍କୁ ଭୟଭୀତ କରୁଛନ୍ତି ଅତ୍ୟାଚାରିତ କରୁଛନ୍ତି ଜେଲରେ ରଖୁଛନ୍ତି ଗୋଟା ଚିଫ୍ ମିନିଷ୍ଟର୍ ନେଇ ଜେଲରେ ରଖାହେଲା ଡାଇରେକ୍ଟ ED ବଳରେ ଝାଡ଼ଖଣ୍ଡ ଏଗୁଡ଼ା ସବୁ ଅନ୍ୟାୟ ହେଉଛି ଦରଦାମ ହୋଇ ବଢ଼ୁଛି ନବୀନ ବାବୁ ଆଡ଼େ ଯୋଜନା ପରେ ଯୋଜନା ଭୋଟ ପାଖେଇ ଆସୁଛି ଲୋଭାୟିତ କରି ପଇସା ଦେଇ ଯୋଜନା ଜଳିଆରେ ଛାତ୍ରଙ୍କୁ 9000 10000 2000 1000 ପ୍ରତି ନାଗରିକୁ ବେକାର ଯୁବକୁ ଲକ୍ଷେ ଏ ଯୋଜନା କିଛି କାମ ଦେବନି 2024 ଲୋକ ଜାଣିଗଲେଣି BJD BJP ଏକ ତେଣୁ କଂଗ୍ରେସ ପଛରେ ଠିଆ ହେବେ ଯେଉଁମାନେ ଯିବା କଥା ଏ କେରାଣ୍ଡି ମହୁରାଡ଼ି ରାଙ୍କର ସେ ଚାଲିଯାଆନ୍ତୁ ବରଂ ଭଲ ଦଳରେ ରହି ନାନାଦି ପ୍ରକାର ଅସୁବିଧା ସୃଷ୍ଟି କରିବା ଠିକ ନୁହଁ କିଛି କିଛି ନାହିଁ କୌଣସି ଅସୁବିଧା ହେବନି କଂଗ୍ରେସ ବଢ଼ିଆ କରିବ ଆଉ ଭଲ ହେବ ଇଆଡ଼େ ସେ ନିଜେ କହିଦେଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ କିଏ ସମ୍ବଲପୁରରେ ଆସିଥିଲେ ମୋଦି 15 ଦିନ ତଳେ ନବୀନ ବାବୁ ତୁମେ ଷ୍ଟ୍ରଙ୍ଗ ହେଇକି ରୁହ ମୁଁ ତ ପଛରେ 100 ଭାଗେ ରହିଛି ଆଉ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠା ରେଳମନ୍ତ୍ରୀକି ଅଶ୍ୱିନ ବୈଷ୍ଣବ ଏବଂ ସେଇଆ ହେଲା ଇଆଡ଼େ ବୈଷ୍ଣବ ନମିନେସନ୍ କରୁଛି ଭାଇ ଭାଇ ଇଆଡ଼େ ପ୍ରଫୁଲ୍ଲ ସାମ୍ବଲ ଘରେ ED ରେଡ଼୍ ହେଉଛି ଏ ଖାଲି ଦେଖାଣିଆ ଡ୍ରାମା ଶୋ ଏଥିରେ ଲୋକ ଆଉ ନାହାନ୍ତି ଲୋକ ମାଇଣ୍ଡ ମେକଅପ୍ କରିଗଲେଣି ତୁମେ ଭୋଟ୍ ବେଳେ 5000 10000 2000 1000 ଦେଇ ନାନାଦି ଯୋଜନାରେ ବସ୍ ଚଲେଇକି ଆମଠୁ ଭୋଟ୍ ନେବ ସେ ନୁହଁ 2024 କଂଗ୍ରେସ କମି No.1 ଥିଲା BJD ଏ 3 ମାସ ଭିତରେ ଶରଦ ପଟ୍ଟନାୟକ ଅଜୟ କୁମାରଙ୍କ ନେତୃତ୍ୱରେ କଂଗ୍ରେସ ଆସିଗଲାଣି 1କୁ BJD ରହିବ 2nd ଥାର୍ଡ ରହିବ BJP 2024 ଅପେକ୍ଷା କରନ୍ତୁ ଦେଖିବେ ଫୋରକାଷ୍ଟିଂ ଯେଉଁ ମୁଁ କରୁଛି No.1 ମୁଖ୍ୟମନ୍ତ୍ରୀ କଂଗ୍ରେସ No.2 BJD No.3 BJP ଆଉ BJP ଉପରକୁ ଉଠିବା ପ୍ରଶ୍ନ ନାହିଁ